सो फ्रेंड आज भावुवे मो थंबनेल रे मो तनुजा जो अच्छा संबलपुरी ब्लॉग प्रशांत तनु संबलपुरी ब्लॉग तांको थंबनेल मु कोन पाई देछि बोली एक्चुअली मु एथि पाई देछि कि सो फ्रेंड देखो आज अलसुआ जाइथला वर्किंग करि आसु छी तापा सुनिके मु देखु हेलो वेलकम बेटा आज पूरा एक्सरसाइज केमती करी जाई जाई थिलो चली आई कौटी गलु मंदिर हेलो मंदिर स्टेडियम जाइन क्या स्टेडियम भितर दि चक्र कर दे था तो सला हेलो फ्रेंड गुड मॉर्निंग मो सुभाषिनी वेलकम करुछि मोर गोटे नुआ वीडियो को आओ आमे इले तो मॉर्निंग वर्क रु आसी थकी टे बसीचु मो पुओ को देखले सीए उठे उठे कि केबे जायनी मॉर्निंग वर्क बट आज जायथिला एक्सरसाइज पूर्वर करूला कि क्वार्टर को जब आसलुँ से पूरा वर्किंग बंद कर देथला आज पुणी जहा पुणी स्टार्ट कला गला तार जो सीढ़ी चढ़ी चढ़ी आसूला तो पाद आवाज देखिक कैमेरा ऑन करके बसलु एक्चुअली मो वीडियोटा स्टार्ट करी बसली तो ता वीडियो टी आनले भरे देखिले आओ धन्यवाद देवी समस्त काली मोर जो नुआ जो सब्सक्राइबर मान को आओ प्लीज समस्त को एति कह कि समस्ते मत सपोर्ट करूँ मो आदि कहीं मत सब्सक्राइब करना तो सब्सक्राइब टे दिंतु आपण को भल पाइबार ही मत आग को जीवार पथ देख मो आग को भी जीवा लगे खुशी लगे आँ कह जी भी सब्सक्राइबर मोर अच्छा मानू मत ढेर सारा भल पाइबा भी मिलूँ आपण माने भी देबे बोली मु आशा करूची जो माने नुआ काली जोड़ी हेई चंती आउ कौन कहिबी किछि किछि बास ए आम दैनिक जीवन रु कि पार्ट किछि किछि पार्ट रु मो मो वीडियो रे आणुची जति कि मो जो जिनसटा भी मते भलो लागुची बा कौन किछि होउची ताको भी मु शेयर करूची आपण माने मो सहित जोड़ी हेई कि रहिले मो लाइफ विषय रे किछि जानि पारिबे तापरे मु कौटी गली कौन कली कि भी भल भल कथा बार्ता यंग जेनेसन मान को दिए भी जापर आपण मैने सपोर्ट करेंगे भल पाइबा देवे बोली मोर विश्वास अच्छी आया कौन बा मनीष जीवन आउ किए कौन टा नब यू खुशी बासी आपण कौटी रहती मु कौटी रहे कि मध्यम आम जो कमेंट बा मो रिप्लाई एई जरिया रे आमे चिन्हा जणा हेई परिबा बस एतिकी ही मनुष्य जीवन रे थाए आउ कोन टा बाधिक थाए कोन गोटे इच्छा आला यूट्यूब चैनल गोटे समस्त कर मु देखे मते भी इच्छा आला खुली देली तो आपण मानकर आग को नबा को सब माने सपोर्ट निहाती दरकार बिना सपोर्ट रे केही आग को केबे जाई पारे ना बस आउ कोन कहिबी आसीकी वर्किंग रु थकी टे बसी घर झाड़ू झुड़ा लगे जाऊँगी घर ला झाड़ू लगे कपड़ा बहुत पड़ी वाशिंग मशीन पकईबी तापर पुणी गाधवाक जी आमर एटी क्वार्टर एक्चुअली साढ़े सात पा चालू हुए टांकी रे बट आम छोट टांकीटा जेहेतु 500 लिटर तो पाटा चलु समय जदि गाधुआ पाधुआ सारीदेबू जी पा से आम स्टक् रे आ जदि बंद करने गाधले दिन सारा पा सरी जाए ना भल लगे एक्चुअली मो जो मैंने नुआ अच्छा गोटे कथा कहनी जो रोचे कौटी मो भुवनेश्वर सीआरपीएफ क्वार्टर में रहे मो हजबैंड सीआरपीएफ रे जॉब करती पिला माने भी तो ये पढ़ुं आईटा जो मैंने का नुआ जोड़ी होती जो जानवे मुठि रोची तो चलतु मोर टे मर्णिंग वर्किंग रो देखौची माने बाहर वर्किंग तो सरी गला भीतर वर्किंग पुणी आसला परे एई जो रही नीतिदिनिया काम सब स्त्री लोक मान सकाळ उठले झाड़ू पोछा कपड़ा काचा ब्रेकफास्ट ए बनाओ एई सब काम चलंतु टिके आपण माने देखंतु मु केमती करूची
ଦେଖନ୍ତୁ ମର୍ଣ୍ଣିଂ ୱାର୍କ ରେ ଆମେ ପଳେଇଥିଲୁ ବୋଲି ବେଡ଼ଟା କେତେ ଅସନା ହେଇକି ପଡ଼ିଥିଲା, ଆସିଲା ପରେ ଆକୁ ମୁଁ ସଜାଡ଼ି ନେଉଛି ଟିକେ, ଆଉ ଲେଟ୍ ହେଇଯିବ ବୋଲି କୌଣସି ଜିନିଷ ସଜାଡ଼ିକି ଯାଇ ହଉନି, ଉଠିକି ଫ୍ରେଶ୍ ହେଇକି ପଳଉଛୁ ମର୍ଣ୍ଣିଂ ୱାର୍କ ରେ। ଆସିଲା ପରେ ଯେଉଁ ବେଡ଼ସିଟ୍ ଚନ୍ଦ୍ର ଗୁଡ଼େ ହେଇଥିଲୁ, ମୋ ନାଇଟ୍ ଫାଇଟ୍ ସବୁ ପଡ଼ିଥିଲା ଉପରେ, ଆକୁ ମୁଁ ଏବେ ସଜାଡ଼ି ନେଉଛି। ଆକୁ ଯେତେ ସବୁ କପଡ଼ା ଏଇଗୁଡ଼ା ମୁଁ ୱାସିଂ ମେସିନ୍ରେ ପକେଇବି। ଆଉ ମଶା ହେଉଛନ୍ତି ବୋଲି ଦେଖନ୍ତୁ ଆମର କେମିତି ମଶାରି ଟାଙ୍ଗା ହେଇଛି। ଏଇ ରୁମ୍ଟା ଦେଖନ୍ତୁ, ଏଇଟା ହେଉଛି ମୋ ପୁଅର ରୁମ୍, ତାରି ବେଡ଼। ପିଲାଗୁଡ଼ା ବଡ଼ ହେଲା ପରେ ବି ମୋତେ ଏବେ ବି ଲାଗୁନି ଏମାନେ ବଡ଼ ହେଲେଣି ବୋଲି, ସେଇ ଛୋଟ ଥିଲା ଭଳିଆ ମୋତେ ଲାଗେ। ଦେଖନ୍ତୁ ବେଡ଼ସିଟ୍ଟା ମଇଳା ହେଇଛି ବୋଲି କାଲି ରାତିରେ ଖୋଲିକି ଖାଲି ଗଦିଟା ଉପରେ ଶୋଇଛି, ବେଡ଼ସିଟ୍ଟା ବି ଛଉନି। ଏମାନେ ବଡ଼ ହେଲା ପରେ ବି ଏମାନଙ୍କର ଏଇସବୁ କାମ କରିବା ପାଇଁ ମୋତେ ପଡ଼ୁଛି। ମଶାରିଟା ବି କେବେ ଖୋଲିଲେ କେବେ ଖୋଲିବନି, ମୁଁ ବେଡ଼ସିଟ୍ ସେଥିପାଇଁ ବିଛେଇ ଦେଉଛି। ଦେଖନ୍ତୁ ମୋ ସବୁ କପଡ଼ା ଦେଖନ୍ତୁ ୱାସିଂ ମେସିନ୍ରେ ଟିକେ ପକାଉଛି, ସବୁ ବେଡ଼ ସଜାଡ଼ି ସାରିଲା ପରେ। ଏଇଟା ଆମର ଛୋଟ ବାଲକୋନିଟି, ଆମ ରୋଷେଇ ସହିତ ଇଏ ଆଟାଚ୍ ଅଛି, ଏଇଠି ଗୋଟେ ଟ୍ୟାପ୍ ଅଛି ୱାସିଂ ମେସିନ୍ ୟୁଜ୍ କରିବା ପାଇଁ, ମୁଁ ପକାଉଛି କପଡ଼ା ୱାସିଂ ମେସିନ୍ରେ। ତ ଏଇ ଛୋଟ ଡବାଟାରେ ମୁଁ ସର୍ଫ କାଢ଼ିକି ସବୁବେଳେ ୱାସିଂ ମେସିନ୍ ୟୁଜ୍ ପାଇଁ ରଖେ। ମୁଁ ଆକ୍ଚୁଆଲି ଲିକ୍ୱିଡ୍ ବାଲା ସର୍ଫଟା ଆଣେ, କିନ୍ତୁ ସେଇଟା ଆମର କ୍ୟାଣ୍ଟିନ୍ରେ ସରିଯାଇଥିଲା ବୋଲି ଏଇଟା ମୁଁ ପ୍ୟାକେଟ୍ ଆଣିଲି, ଆଉ ଦେଖିଲା ବେଳକୁ ନଥିଲା, ଡବା ଖାଲି ପଡ଼ିଛି, ପୁଣି ଆଣିକି ପକେଇଲି। ଏଲେ ମୁଁ ୱାସିଂ ମେସିନ୍ରେ କପଡ଼ା ପକେଇ ଦେଇକି ଝାଡ଼ୁ ଲଗେଇବା ପାଇଁ ଯିବି। ଆମର ଏଇ କ୍ୱାର୍ଟରର ସବୁ ଫ୍ଲୋର ତ ଫିଲଅପ୍ ହେଇଗଲାଣି, ବଟ୍ ଏଇ ଫ୍ଲୋରରେ ଦେଖନ୍ତୁ କେହି ବି ଆସିନାହାନ୍ତି। ଗୋଟେ ଫ୍ଲୋରରେ 4 ଜଣଙ୍କର କ୍ୱାର୍ଟର ଥାଏ, କେବଳ ଆମେ ଯାହା ଆସିଛୁ, ଆଉ ଆମର ସେ ସାଇଡ଼୍ରେ ଜଣେ ASI ରହୁଛନ୍ତି ସିଙ୍ଗିଲ, ତାଙ୍କ ଫ୍ୟାମିଲି ସିଏ ବି ଆଣିନାହାନ୍ତି। ତ ଏଇ ଫ୍ଲୋରଟା ଝାଡ଼ୁ ଲଗେଇବା ପାଇଁ କେହି ନାହାନ୍ତି, ମୁଁ ଏକା ବର୍ତ୍ତମାନ ଅଛି। ମୁଁ ଆକୁ ସବୁବେଳେ ଝାଡ଼ୁ ପୋଛା ଲଗାଏ, କାରଣ ଭଲ ଲାଗେନି ନା, ଏଇଟା ଘର ସାମ୍ନାର ଫ୍ଲୋରଟା, ଆମେ ବି ଚଳପ୍ରଚଳ କରୁଛୁ ନା। ତ ଆକୁ ମୁଁ ଡେଲି ୱାର୍କିଂ ସାରିକି ଆସିଲା ପରେ ଝାଡ଼ୁ ପୋଛା ଟିକେ ଲଗାଏ। ଆଉ ଏଇଟା ମୁଁ ବାହାରର ଟିକେ ଆଣିଛି ଦୃଶ୍ୟ, ଦେଖନ୍ତୁ ସବୁ ଟିକେ ଟିକେ ଜାଗାରେ ଗଛ ଲଗେଇଛନ୍ତି, କେମିତି ବଗିଚା କରିଛନ୍ତି। ତା ସାଇଡ଼୍ରେ ପୁଣି କ୍ୱାର୍ଟର, 2 କ୍ୱାର୍ଟର ମଝିରେ ଏଇ ଦିଗ ବଗିଚା ପାଇଁ ଥାଏ ଜାଗା। ସବୁ କାମ ସାରି ହେଲେ ଝାଡ଼ୁ ପୋଛା ୱାସିଂ ମେସିନ୍ରେ କପଡ଼ା ପକେଇଦେଲି, ଆଉ ଏଠି ଗୋଟେ ଗାଧେଇବା ପାଇଁ ୱାସରୁମ୍ ଗୋଟେ, କିନ୍ତୁ ଟଏଲେଟ୍ 2ଟା, ଗୋଟେ ଛୋଟଟେ ଗାଧେଇ ହେବନି, ଝିଅ ଗାଧୋଉଛି, ସେ ଗାଧିକି ବାହାରିଲେ ମୁଁ ଗାଧିବି। ତ ସେତିକି ଭିତରେ ଚା ଟିକେ କରିକି ପିଇ ନେଉଛି, ଆଉ ଗାଧୁଆରେ ଚା ଟା ପିଇଲେ ପେଟ ଗରମ ହବନି, କ'ଣ କରିବା, ଏବେ ଆର ହାବିଟ୍ କି ମୁଁ ଛାଡ଼ି ପାରୁନି, ଆଉ ବହୁତ ଜୋରେ ଗରମ ଲାଗୁଛି। ୱାର୍କିଂରେ ଯାଇଥିଲି ଯେ ଡ୍ରେସ୍ ଚେଞ୍ଜ କରିନି, ଏକାଥର ଗାଧେଇବି, ହେଲେ ଚା ଟିକେ କରୁଛି, ଚା ଟିକେ ପିଇ ନେଇକି ତାପରେ ହେଡ଼ୁ ଗାଧୁଆ ପାଧୁଆ କରିକି ପୁଣି ଆପଣମାନଙ୍କ ସହିତ ଯାହା ଦିନ ସାରା କାମ କରିବି ତାକୁ ସେୟାର କରିବି। ଆପଣମାନେ ତ ହିଁ ମୋର ଏବେ ପରିବାର ପୁରା ହେଇଯାଇଛନ୍ତି, ଦୁଃଖ ସୁଖ ସବୁ ସେୟାର କରିବା ପାଇଁ। ସୋ ଫ୍ରେଣ୍ଡ, ଆଜି ଯେଉଁମାନେ ନୂଆ ଅଛନ୍ତି, ମୋ ଚା କରିକି ପିଲା ଭିତରେ ମୋ କିଚେନ୍ ଟାକୁ ଦେଖି ନିଅନ୍ତୁ କେମିତି ହେଇଛି। ଇଏ ଫ୍ରେଣ୍ଡ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରର କିଚେନ୍, ଟିକେ ମୁଁ ସାଇଡ଼୍ ହେଇଯାଏ, ଦେଖନ୍ତୁ ଏଇ ଉପରେ ମୋ ଡବା ଫବା ରଖିଛି ଯାହା କିଛି, ଆଉ ତଳେ ମୋ ବାସନ ଗୋଟାକରେ ଗିନା ପ୍ଲେଟ୍ ରଖିଛି, ଆଉ ଗୋଟାକରେ ଯେଉଁ ପ୍ରେସର୍ କୁକର୍ କଡ଼େଇ ଯାହା କିଛି ରଖିଛି, ଆଉ ଏଇ ପେଟିଟାରେ ମୁଁ ଯେଉଁ ମୋର ଗ୍ରୋସରୀ ସାମାନ ଷ୍ଟୋର୍ କରିକି ଯେଉଁ ରଖିଥାଏ ମୁଁ ଏଇ ପେଟିରେ ତାକୁ ରଖିଛି ସବୁ ଗ୍ରୋସରୀ ସାମାନ। ଆଉ ଇଏ ତ ଦେଖୁଥିବେ, ଇଏ ବି ଗ୍ରୋସରୀ ସାମାନ ପେଟିରେ ଧରିଲାଣି, ବାହାରେ ରଖିଛି, ତ ଦେଖନ୍ତୁ। ଆଉ ଏଇ ତଳେ ମୁଁ ଆଳୁ ପିଆଜ ରସୁଣ ମୋର ୟାକୁ ରଖେ ତଳେ, କାରଣ ପଚିଯିବ,
ଏଇ ଭଳିଆ ମୁଁ ରଖିବା ସେ ଛୋଟ ଝୁଡ଼ିଟାରେ ମୁଁ ଯୋଉ ବାସନଟା ଧୁଏ ସାଙ୍ଗେ ସାଙ୍ଗେ ସେଇଥିରେ ରଖିଦିଏ, କାରଣ ପାଣିଟା ବଢିଗଲେ ପୁଣି ରଖେ। ଆଉ ଏଇଠି ଆକ୍ୱାଗାର୍ଡ, ଆଉ ମୁଁ ଆକ୍ୱାଗାର୍ଡରୁ ପାଣି ସବୁ କାଢିକି ବୋଟଲରେ ଏଇଥିରେ ରଖିଥାଏ। ତ ଦେଖନ୍ତୁ କେମିତି ଲାଗିଲା ମୋ କିଚେନ ଆପଣମାନଙ୍କୁ, ଇଏ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର କିଚେନ, ଆଉ ମୁଁ ଆକୁ ଏଇଭଳିଆ ଭାବରେ ସଜାଡ଼ିଛି। ଆଉ ଏବେ ଆମେ ଚା ପିଇକି ମୁଁ ଟିକେ ଫ୍ରେଶ ହେବା ପାଇଁ ଯିବି, ପୁଣି ଫ୍ରେଶ ହେଇକି ଆସିଲେ ଆପଣମାନଙ୍କ ସହିତ ଦେଖା ହେଉଛି। ସୋ ଫ୍ରେଣ୍ଡ, ଆଜି ଭାବୁଥିବେ ମୋ ଥମ୍ବନେଲରେ ମୁଁ ତନୁଜା ଯୋଉ ଅଛନ୍ତି ସମ୍ବଲପୁରୀ ବ୍ଲଗ, ପ୍ରଶାନ୍ତ ତନୁ ସମ୍ବଲପୁରୀ ବ୍ଲଗ, ତାଙ୍କ ଥମ୍ବନେଲ ମୁଁ କ'ଣ ପାଇଁ ଦେଇଛି ବୋଲି। ଆକ୍ଚୁଆଲି ମୁଁ ଏଇଥିପାଇଁ ଦେଇଛି କି ତାଙ୍କ ଜରିଆରେ ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିବି, ଆପଣମାନଙ୍କ ଭଲ ପାଇବା ସାଉଣ୍ଟି ପାରିବି ବୋଲି ସେଥିପାଇଁ ମୁଁ ଦେଇଛି। ଆଉ ମୁଁ ଆକ୍ଚୁଆଲି ବହୁତ ଜଣଙ୍କର ଦେଖୁଥିଲି ବ୍ଲଗ, କିନ୍ତୁ ତାଙ୍କ ବ୍ଲଗଟା ମୁଁ ଯେତେବେଳେ ଦେଖିଲି ମୁଁ ବହୁତ ଇନସ୍ପିୟାର ହେଲି ତାଙ୍କ ବ୍ଲଗଠୁ। ମୋତେ ବି ଖୋଲିବା ପାଇଁ ଯେମିତି ଗୋଟେ ଏନକରେଜ କରେଇଲା ତାଙ୍କ ବ୍ଲଗଟା, ତ ମୁଁ ସେଇଠୁ ଖୋଲିଲି। ଆଉ ଯୋଉଦିନ ଖୋଲିଲି ତାଙ୍କୁ ବି କହିଥିଲି ଯେ ମୁଁ ତମଠୁ ଦେଖିକି ଗୋଟେ ବ୍ଲଗ ଖୋଲିଲି, ଆଉ ସପୋର୍ଟ କରିବ କି ବୋଲି କହିଥିଲି। ହଁ ବି କରିଥିଲେ, କଲେଣି ବି ସପୋର୍ଟ, 2 ଥର ମୋତେ ସପୋର୍ଟ କଲେଣି। ତ ଆଜି ସେଥିପାଇଁ ମୁଁ ତାଙ୍କର ଥମ୍ବନେଲଟା ଦେଇଛି। ବାସ୍ ଆଉ କ'ଣ କହିବି, ଆଜି ସେଥିପାଇଁ ମୁଁ କିଛି ମୋର ରେସିପି ଆଣିନି। ମୁଁ ମୋର ଆଜି ମର୍ଣ୍ଣିଂର କିଛି ରୁଟିନ୍ ସେୟାର କରିବାକୁ ଚାହିଁଲି, ମୁଁ କେମିତି ସକାଳୁ ଉଠିକି ମୋର କ'ଣ କାମ କରେ, ତ ଦେଖିଲେ ମୋର କେମିତି କାମ ମୁଁ କରେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ପାଇଥିବ ତେବେ ଲାଇକ୍ଟେ ନିଶ୍ଚିନ୍ତ ଭାବରେ ତ କରିବେ। ମୁଁ ମୋର ବ୍ରେକଫାଷ୍ଟ କ'ଣ କରିଛି ଖାଲି ଆପଣମାନଙ୍କୁ ଦେଖେଇ ଦେଇକି ମୁଁ ଏଣ୍ଡ କରିଦେଉଛି। ଦେଖନ୍ତୁ ମୁଁ ଆକ୍ଚୁଆଲି ଏଇଟା କରିଛି, ମୋ ପୁଅ ଲାଗି କରିଛି ପରଟା, ଆମ ପାଇଁ ରୁଟି, ଆଉ ଆ ସାଥିରେ କରିଛି ମୁଁ ଆଳୁ ପୋଟଳ ଭଜା। ବାସ୍ ଆଜି ମୋର ମର୍ଣ୍ଣିଂ ରୁଟିନ୍ ଫୁଲ୍ ଆପଣମାନଙ୍କ ସହିତ ସେୟାର କଲି। ମୋର ମର୍ଣ୍ଣିଂ ୱାର୍କିଂ ଠୁ ୱାର୍କିଂଟା ତ ଗଲି, ସେଇଟା ବାହାରେ ବୁଲିଲି କ'ଣ ଆଣିବି ବୋଲି ମୁଁ ଆଣିନି। ଆଉ ଇଏ ବି ସିଆର୍ପିଏଫ୍ କ୍ୟାମ୍ପସ୍, କୋଉଠୁ କ'ଣ ଆଣିଲେ କମ୍ପ୍ଲେନ୍ ଆସିବ ବୋଲି ମୁଁ ଆଣିନି, ପୂର୍ବ ଭିଡ଼ିଓରେ କହିଛି ମୁଁ ଆକ୍ଚୁଆଲି ସିଆର୍ପିଏଫ୍ କ୍ୟାମ୍ପସ୍ରେ ରହୁଛି। ତ ବାସ୍ ଆଉ ମୋର ଟୋଟାଲ୍ କାମ ଆଜି ଦେଖେଇଛି, ଆଉ ବ୍ରେକଫାଷ୍ଟ ବି ସେୟାର କଲି ଆଜି। କେବଳ ଆପଣମାନଙ୍କ ସହିତ ମୁଁ ମର୍ଣ୍ଣିଂର ସବୁ ରୁଟିନ୍ ମୋର ସେୟାର କରିଛି। ଆଉ ଆଜି ମୋର କିଚେନ୍ ଟୁର୍ଟା ଦେଖେଇଲି, ଯଦି ଆପଣମାନେ ମୋର ହୋମ୍ ଟୁର୍ଟା ଦେଖିବା ପାଇଁ ଚାହିଁବେ କମେଣ୍ଟ କରିବେ। ମୋତେ ମୋର ଫାଷ୍ଟ ସବସ୍କ୍ରାଇବର ଜଣେ କହିଛନ୍ତି, ତାଙ୍କଟା ମୁଁ ରଖିଛି, ମନେ ରଖିଛି। ଯଦି ଆପଣମାନେ ଆଉ କେହି ଦେଖିବେ ଇଏ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର କେମିତି ହେଇଥାଏ, ମୁଁ ନିଶ୍ଚିନ୍ତ ଭାବରେ କାଲି କରିକି ଆପଣମାନଙ୍କୁ ହୋମ୍ ଟୁର୍ର ଦେଖେଇବି। ଆଉ ଏଇଠି ମୋ ଭିଡ଼ିଓ ଆଜି ଏଣ୍ଡ କରୁଛି, ଆଉ ରଖୁଛି, ବାଏ, ଜୟ ଜଗନ୍ନାଥ।